ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ, ଯେଉଁଟାକି ଓପିଟିସିଏଲ୍ ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣ ଆଇଟିଆଇ, ଡିପ୍ଲୋମା ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ରେ ପାସ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଭୁବନେଶ୍ୱରରେ ଜବ୍ ପୋଷ୍ଟିଂ ପାଇପାରିବେ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣ କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ, ଯେଉଁଟାକି ଓପିଟିସିଏଲ୍ ତରଫରୁ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ରହୁଛି ଉଭୟ ପୁରୁଷ ଓ ମହିଳା। ପୋଷ୍ଟ ନେମ୍ ଯଦି ଦେଖିବା, ମ୍ୟାନେଜମେଣ୍ଟ ଟ୍ରେନର ଟ୍ରେନିସ୍। ଆଉ ଭ୍ୟାକେନ୍ସି ଏବଂ ସାଲାରୀ ଡିଟେଲ୍ସ ଯଦି ଦେଖିବା, ମ୍ୟାନେଜମେଣ୍ଟ ଟ୍ରେନିସ୍ରେ ଭ୍ୟାକେନ୍ସି ରହୁଛି 30ଟି ପଦବୀ। ସାଲାରୀ ରହିବ ଆପଣଙ୍କର 56,100 per month. Age limit details can maximum 21ରୁ 32 ବର୍ଷ ହେଇଥିବା ଦରକାର ଏଜ୍ ଆପଣଙ୍କୁ। ଆପ୍ଲିକେସନ୍ ଫିସ୍ ରହୁଛି ଜେନେରାଲ ଆଣ୍ଡ ଏସ୍ଇବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1180 ଟଙ୍କା ଏବଂ ଏସ୍ ସି, ଏସ୍ ଟି କିମ୍ବା ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପାଇଁ 590 ଟଙ୍କା। ପେମେଣ୍ଟ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏହା ଆପଣ ପେମେଣ୍ଟ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ରେ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର, 50% ମାର୍କ ଏବଭ୍ ଥିବା ଦରକାର ହେଲା। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଡେଟ୍ ଅଫ୍ ନୋଟିଫିକେସନ୍ 25 ଜୁଲାଇ 2022। Online application start date already ଏ ମାସ ଅଗଷ୍ଟ 1ରେ, ଅଗଷ୍ଟ 1, 2022ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 30 ଅଗଷ୍ଟ 2022। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦୁଇଟି ଲିଙ୍କ୍ ଦେବି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଏବଂ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦେବି। ଆପଣ ଯାଇକି ଏହାକୁ ଚେକ୍ ଆଉଟ୍ କରିନିଅନ୍ତୁ ଏବଂ ଏହାକୁ ଆପଣ ଆବେଦନ କରିନିଅନ୍ତୁ।